ମୋ ଫୋନ୍ ରିସିଭ୍ କରିବା ନାହିଁ କି ଟଙ୍କା ମଧ୍ୟ ପଠେଇବା ନାହିଁ। ଆଉ ଯଦି ମୋତେ ପାଠ ନ ପଢ଼ି ପାରିବ ତାହେଲେ ବିଦେଶକୁ ପଠଉଥିଲା କ'ଣ ପାଇଁ? ଭାଇ ଆରେ ତୁ କେତେବେଳେ ଆସିଲୁ? ଏ ଭାଇ ଆରେ ଘର ଭିତରକୁ ନ ଯାଇ ଏମିତି ଦାଣ୍ଡ ବାହାରେ ଛିଡ଼ା ହେଇଛୁ। ଆରେ କ'ଣ ହେଇଛି? ଏମିତି ରାଗିଛୁ କାହିଁକି? ଆଉ ରାଗିବିନି? 40 ଦିନ ହେଲା ଫୋନ୍ ପରେ ଫୋନ୍ କରି ଚାଲିଛି, କେହି ଟିକେ ମୋ ଫୋନ୍ ରିସିଭ୍ କରିବା ନାହିଁ କି ଟଙ୍କା ମଧ୍ୟ ପଠେଇବାର ନାହିଁ। ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରି ନାହାନ୍ତି, ସେଥିପାଇଁ ତୋ ପାଖକୁ ପଠେଇ ପାରିନାହାନ୍ତି। ଆଉ ତୁ ତ ଜାଣିଛୁ ଆମ ଅଭାବୀ ସଂସାର କଥା। ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ନିଶ୍ଚୟ ତୋ ପାଖକୁ ପଠେଇ ଦେବେ। ଆଉ କେବେ ପଠେଇବେ? କ'ଣ ମୁଁ କଲେଜରୁ ଦଡ଼ା ଖାଇସାରିଲା ପରେ? ଏ ଭାଇ ଆରେ ତୁ ଏମିତି ରାଗୁଛୁ କାହିଁକି କହିଲୁ? ତୁ ରାଗିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର